ଆଜ୍ଞା, ଆଜି ଏମିତି ଜଣେ ମୁଁ ପୋଲିସ ସାର୍ଙ୍କର ଘଟଣା ଦେଖେଇବି, ମୋତେ ତାଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି। କ'ଣ ପାଇଁ ଜାଣିଛନ୍ତି? ବେଳେବେଳେ ମୁଁ ପୋଲିସ ଆଜ୍ଞାମାନଙ୍କ ଉପରେ ଏତେ ରାଗିଯାଏ ତାଙ୍କର ଏମିତିଆ କାଣ୍ଡ କାରଖାନା ଦେଖି, କିନ୍ତୁ ବେଳେବେଳେ ଏମିତି ପୋଲିସ ଆଜ୍ଞାଙ୍କ କାମ ଦେଖିକି ଏତେ ଖୁସି ଲାଗେ, ସାଲ୍ୟୁଟ୍ କରିବା ପାଇଁ ଇଚ୍ଛା ହୁଏ। ଆଉ ଫାର୍ଷ୍ଟ ତ ଗୋଟେ ଗ୍ରେଟ୍ ସାଲ୍ୟୁଟ୍ ସାର୍ଙ୍କ ପାଇଁ। କ'ଣ ପାଇଁ? ତାଙ୍କ ପାଇଁ ଆଜି ଦୁଇ ଦୁଇ ଜଣ ସ୍ତ୍ରୀ ଲୋକଙ୍କର ଆକା ଜୀବନ ବଞ୍ଚିଯାଇଛି। ଦେଖିବେ, ଦେଖ ଆଜ୍ଞା, ଇଏ ହେଉଛି ଭୁବନେଶ୍ୱର ମାନେ ଆମ ସ୍ମାର୍ଟ ସିଟି ରେଲୱେ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମର ଘଟଣା। ଏଇଠି ଦେଖୁଛନ୍ତି ଆପଣ କେମିତି ପୋଲିସ ଆଜ୍ଞା 2 ଜଣ ମହିଳାଙ୍କୁ ଟ୍ରେନ୍ରୁ କଟିଯିବାରୁ ବଞ୍ଚେଇଛନ୍ତି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି। 10:05 ପଳାସ ପାସେଞ୍ଜର ଆସିଲା ପରେ ପାସେଞ୍ଜର ସବୁ ଓହ୍ଲେଇଗଲା ପରେ ଏଗେନ୍ ଗାଡ଼ି ଟ୍ରେନ୍ ମୁଭ୍ ହୋଇଗଲା। ଦେଖିଲି ଜଣେ ଲେଡ଼ି ରନିଂ ହେବା ଭିତରେ ଗୋଟେ ଲେଡ଼ି ସିଏ ଡେଇଁବା ପାଇଁ ଚେଷ୍ଟା କରୁଛି, ଟ୍ରେନ୍ରୁ ଓହ୍ଲେଇବା ପାଇଁ ଚେଷ୍ଟା କରୁଛି। ସିଏ ସେ ଓହ୍ଲେଇ ଜାଣୁନି, ସେ ଓହ୍ଲେଇବା ପାଇଁ ଚେଷ୍ଟା କରୁଛି, ସେ ତପ୍ତକ ଗାଡ଼ି ରନିଂ ହୋଇଗଲାନି, ଫୁଲ୍ ସ୍ପିଡ଼୍ ହୋଇଗଲାନି। ସେଇ ମୁହୂର୍ତ୍ତ ଭିତରେ ମୁଁ ଓହ୍ଲେଇବା ପାଇଁ ଚାହୁଁଛି ବୋଲି ମୁଁ ଭାବିବା ଭିତରେ ସିଏ ତୁରନ୍ତ ସେ ପ୍ଲାଟଫର୍ମକୁ ଡେଇଁ ପଡ଼ିଲେ। ଡେଇଁ ପଡ଼ିଲେ ଯଦି ପାଦ ପ୍ଲାଟଫର୍ମକୁ ପାଇଲାନି, ସେ ଭିତରେ ପଶିଗଲେ। ମୁଁ ସେଇ ମୁହୂର୍ତ୍ତ ଡେଇଁ ପ୍ଲାଟଫର୍ମ ଭିତରୁ ପଶିବା ପ୍ଲାଟଫର୍ମ ଭିତରକୁ ପଶି ପଡ଼ିବା ପୂର୍ବରୁ ମୁଁ ତାକୁ ମାନେ ଏମିତି ମାନେ ଧରିକି ତା ଭିତରକୁ ଟାଣିକି ବାହାର କରିଦେଲି। 2 ଜଣ ଲେଡ଼ି ଥିଲେ, ଜଣେ ସିଏ ତାକୁ ଆଉ ଜଣେ ଲେଡ଼ି ତାକୁ ଧରିବାକୁ ଚେଷ୍ଟା କରିଥିଲା କିନ୍ତୁ ଧରିପାରିଲାନି, ସିଏ ବି ଭିତରୁ ବାହାରକୁ ପଡ଼ିଗଲା ସିଏ, କିନ୍ତୁ ଇଏ ଭିତରେ ପୁରା ପଶିଯାଇଥିଲା। ତାଙ୍କର କିଛି ସେମିତି କିଛି ପ୍ରୋବ୍ଲେମ୍ ହେଇନି, କିନ୍ତୁ ଯେହେତୁ ସେ ମୋ ଉପରେ ପଡ଼ିଗଲେ ତାଙ୍କର ସେମିତି କିଛି ଇଏ ହେଇନି। ଆଜ୍ଞା, ଏ ସାର୍ଙ୍କ ନାଁ ହେଉଛି ମିଷ୍ଟର ସନାତନ ମୁଣ୍ଡା ଆଉ ଇଏ ହେଉଛନ୍ତି RPF ପୋଲିସ। ଆଉ ପୋଲିସ ଆଜ୍ଞା କେତେ ମହାନତା ଦେଖେଇଛନ୍ତି ଆଉ ତାଙ୍କ ପାଇଁ 2 ଜଣଙ୍କର ଜୀବନ ବଞ୍ଚିଛି, ଆଠୁ ବଡ଼ କଥା ଆଜ୍ଞା କିଛି ନାହିଁ। ଏଇଠି ଆପଣ ଦେଖିଲେ ଯେ ପୋଲିସ ଆଜ୍ଞା ନିଜ ଜୀବନକୁ ବାଜି ଲଗେଇ 2 ଜଣଙ୍କର ଜୀବନ ବଞ୍ଚେଇଛନ୍ତି। କିନ୍ତୁ ଚାଲନ୍ତୁ ଆଉ ଗୋଟେ ଜାଗା ଆପଣଙ୍କୁ ଦେଖାଉଛି, ଯେଉଁ ପୋଲିସ ଆଜ୍ଞାଙ୍କ ପାଇଁ ଜଣଙ୍କ ଜୀବନ ବି ଚାଲିଯାଇଥାନ୍ତା ଆଉ ସେ କି ଅବସ୍ଥାରେ ଅଛନ୍ତି। ଆଜ୍ଞା, ଇଏ ହେଉଛି କୋଣାର୍କ ପୋଲିସ ଷ୍ଟେସନ IISC କାରନାମା। ଆଜ୍ଞା, ପୋଲିସଙ୍କ ଦବଙ୍ଗିରି ଦେଖେଇକି ସେ ବିଚରା ଗରିବ ଲୋକଟାର ଅବସ୍ଥାଟା କ'ଣ କରିଛନ୍ତି ଦେଖନ୍ତୁ। ଆଜ୍ଞା, ଇଏ ପେସାରେ ଜଣେ ହେଉଛନ୍ତି ମାଛ ଯେଉଁ ମାରୁନାହାନ୍ତି, କିଏ ମାନେ ମାଛ ମାରିବା ଲୋକ, ସିଏ ତାଙ୍କେ ଆଉ ଜଣଙ୍କ ସହିତ ଆକା ଜୋରରେ ଝଗଡ଼ା ଲାଗିବାର, ତାହିଁରେ ସେ କ'ଣ କଲେ ଆଙ୍କ ନାଁରେ ଗୋଟେ FIR ଦେଇଦେଲେ। ଆଉ ପୋଲିସ ଆଜ୍ଞା ଆଙ୍କୁ ଘରୁ ଉଠେଇ ନେଇକି ମାଡ଼ ମାରିକି କି ଅବସ୍ଥା କରିଛନ୍ତି ଆପଣ ଦେଖନ୍ତୁ। ଆଉ ଏତେ ତାଙ୍କେ ଧମକଉଛନ୍ତି ଯେ ଏ କଥାକୁ ଚୁପେଇକି ଦବେଇକି ରଖ, ନହେଲେ ତମର କ'ଣ କରିବୁ ଆପଣ ଜାଣିନାହାନ୍ତି। ଏତେ କରିକି ସିଏ କ'ଣ କରୁଛନ୍ତି, ଏବେ ନିଜ ଘରେ ବି ଆଉ ରହୁନାହାନ୍ତି, ଯାଇକି ଆଉ ଜଣଙ୍କର ଘରେ କେଉଁ ଦୂର ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ଆଜ୍ଞା, ମୋତେ କୁହନ୍ତୁ, ଯାହାଙ୍କ ଘରେ ଜଣେ ରୋଜଗାର କରୁଥିବା ଲୋକ ସେ ପୁଣି ମାଛ ଧରିକି ଗୋଟେ ପରିବାରକୁ ଚଳାଉଥିବା ଲୋକର ଯଦି ଅବସ୍ଥା ଗୋଡ଼ ହାତ ଭାଙ୍ଗିକି ପଡ଼ିବ ଆଉ ତାଙ୍କେ ଏତେ ଅବସ୍ଥାରେ ଥିବେ, ତାଙ୍କ ଘର କେମିତି ଚଳିବ? ପୋଲିସ ଆଜ୍ଞା ମାନେ ତାଙ୍କୁ ପିଟି ପିଟି ତାଙ୍କର ଗୋଡ଼ର ଅବସ୍ଥା ଏତେ କରିଦେଲା ପରେ ମହାନତା ଦେଖେଇକି ନେଇକି ଗୋଟେ ପ୍ରାଇଭେଟ ହସ୍ପିଟାଲରେ ପହଞ୍ଚେଇ ଦେଲେ। ଆଉ ତାପରେ ତାଙ୍କର 27,000-28,000 ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ପୋଲିସ ଆଜ୍ଞା ଟଙ୍କାଟେ ଦେଲେନି। ବିନା ଦୋଷରେ ମାରିକି ଆଜ୍ଞା ଏତେ ଅବସ୍ଥା କରିସାରିଲା ପରେ ଟଙ୍କା ତ ଦେଲେନି, ତାହିଁରେ ଆହୁରି ଧମକେଇଲେ, ଯଦି ଏ କଥା କେବେ କାହା ଆଗରେ ମୁହଁ ଖୋଲିଥିବୁ ତୋର ଅବସ୍ଥା ଆହୁରି କ'ଣ କରିବୁ ତୁ ଜାଣିନଥିବୁ। ଆଉ ତାପରେ ଏଠୁ ସେଠି ବିଲେଇ ଖାଇବା ଥୋଇଲା ବେଳେ ଏଠୁ ସେଠୁ ଏଠୁ ସେଠୁ ଏତେ କରୁଛନ୍ତି, ତାଙ୍କେ ତାଙ୍କ ଗାଁକୁ ବି ଛାଡ଼ୁନାହାନ୍ତି ପୋଲିସ ଆଜ୍ଞା। ଗାଁକୁ ବି ଗଲେ ଭାରି ଏମାନଙ୍କର ପୋଲ ଖୋଲିଯିବ, ତାଙ୍କେ ଅବସ୍ଥା ଭୋଗିବେ, ସେଥିପାଇଁ ଏ ଗରିବ ଲୋକଟାଙ୍କୁ ଅବସ୍ଥା ଭୋଗିବା ପାଇଁ ଛାଡ଼ି ଦେଇଛନ୍ତି। ସେ ମଉସା ନିଜେ କ'ଣ କହୁଛନ୍ତି ଶୁଣନ୍ତୁ। ନଈସଳା ଯେ ଝଗଡ଼ା ମାଛ ବିଷ ଢାଳି ଧରିଦେଲେ, ଝଗଡ଼ା ହେଇକି ଗୋଟେ ଗାଁରୁ 2 ଜଣଙ୍କର ଆମେ ଝଗଡ଼ା ହେଇଥିଲା, ସିଏ କେସ୍ କରିଦେଲା, ପୋଲିସ ଯାଇକିରି ଆଜ୍ଞା 10:30-11 ଧରିକି ଆଣିକିରି ଆଜ୍ଞା ମୋତେ ବାଡ଼େଇକିରି ମୋ ଗୋଡ଼ ହାତ ଆଉ ମୋ ଛାତି ଇଏ କରିକି ପକେଇ ନେଇଛନ୍ତି। ମୁଁ ଆଜ୍ଞା 4-4 ପିଲା, ମୁଁ କେମିତି ବଞ୍ଚିବି ଆଉ କେମିତି ଚଳିବି, ଆଉ ମୋର ରୋଜଗାର ପନ୍ଥ କରିବାକୁ କେହି ନାହାନ୍ତି। ସକର୍ଚ୍ଚର ପାଇପ୍ରେ ବାଡ଼େଇ ନେଇଛନ୍ତି, ଗାଡ଼ି ଯେଉଁ ସକର୍ଚ୍ଚର ନୂଆ ପାଇପ୍ରେ ବାଡ଼େଇ ନେଇଛନ୍ତି, ଏସଆଇ ରଞ୍ଜନ ମଲ୍ଲିକ ବାଡ଼ିଛନ୍ତି। ଆଜ୍ଞା, ମୁଁ ଚାହୁଁଛି ମୋ ପିଲା ଛୁଆ କେମିତି ବଞ୍ଚେ, ମୋତେ ଆଇନ ମିଳିବ, ମୋର କ୍ଷତିପୂରଣ କେମିତି ଦରକାର, ମୁଁ ଆପଣ ପ୍ରଶାସନକୁ ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଅନୁରୋଧ କରୁଛି, ଆଉ ମୋ ପିଲା ଛୁଆ କେମିତି ବଞ୍ଚିବେ। ଆଜ୍ଞା ଆଜ୍ଞା, ଆପଣ ତ ତାଙ୍କର ଅବସ୍ଥା ତାଙ୍କ ମୁହଁରୁ ଶୁଣିଲେ। ଆଜ୍ଞା, ପୋଲିସ ଆଜ୍ଞା ଗାଡ଼ି ସକପ୍ଚର ପାଇପ୍ରେ ତାଙ୍କେ ବାଡ଼େଇକି ତାଙ୍କ ଗୋଡ଼ ହାତ ଚୂନା କରି ପକେଇଛନ୍ତି। ସିଏ ଏବେ
ରୋଜଗାରକ୍ଷମ ନୁହନ୍ତି, ତାଙ୍କେ ତାଙ୍କ ଗାଁକୁ ଯାଇପାରୁନାହାନ୍ତି, ତାଙ୍କେ ନେଇକି ହସ୍ପିଟାଲରେ ଛାଡ଼ିଦେଇ ଆଇଲେ ଟଙ୍କାଟେ ଦେଲେ ନାହିଁ, ଏ କି କଥା ଆଜ୍ଞା? ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ। ପାଟିତୁଣ୍ଡ ହେଇଥିଲା ମୋ ସ୍ୱାମୀଙ୍କର, ଆଉ ସେ ସାହି ଲୋକଙ୍କର, ସିଏ ଆସିକି କେସ୍ କରିଥିଲେ ଥାନାରେ। ମୋ ସ୍ୱାମୀକି ଥାନାବାଲା ଆଣି ବାଡ଼େଇକିରି ଗୋଡ଼ ଭାଙ୍ଗି ତାକୁ ଲୁଚେଇକିରି ରଖି ତାକୁ ଭୁବନେଶ୍ୱର ନେଇ ରହି ଅପରେସନ କରି ଏଠି ଆଣି ଭରାହର କରି ରଖି ଆଉ ଆମକୁ କିଛି ଖାଇବା ପିଇବାକୁ ଦେଉନାହାନ୍ତି। ମୋର ଛୋଟ ପୁଅଟେ, ମୁଁ କେମିତି ବଞ୍ଚିବି, କେମିତି ରହିବି? ଆମ ସ୍ୱାମୀ ରୋଜଗାର କରନ୍ତି, ଛୋଟ ହେଇକି ବସିଲେ ଆମେ କେମିତି ଖାଇବୁ, କେମିତି ରହିବୁ? ଆଉ କହିବି କ'ଣ, ବିଚାରା ସ୍ତ୍ରୀ ଲୋକଟି କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ୁଛନ୍ତି। ନ୍ୟାୟ ଏଠି ମାଗି ଆଉ କ'ଣ ଯିବ? ଏଠି ନ୍ୟାୟ ବଦଳରେ ଅନ୍ୟାୟ ହେଉଛି, ଖାଲି ଦେଖନ୍ତୁ। ଯେତେବେଳେ ଜଣେ ପୋଲିସ ସାର୍ ମହାନତା ଦେଖେଇକି ଦୁଇ ଜଣଙ୍କ ଜୀବନ ବଞ୍ଚାଉଛନ୍ତି, ଏଠି ଆଉ ଜଣେ ପୋଲିସ ବାବୁ ଜଣଙ୍କୁ ମାରିକି ଜଣଙ୍କ ଘର ଭସେଇ ଦେଉଛନ୍ତି। କାହାକୁ ଆଜ୍ଞା ଦୋଷ ଦେବା, ଇଏ କେଉଁ ପୋଲିସ ଆଜ୍ଞାଙ୍କ କଥା ନୁହେଁ ଆଜ୍ଞା, ଇଏ ମଣିଷ ପଣିଆର କଥା। କେହି ଜଣେ ତାଙ୍କ ମଣିଷ ପଣିଆ ଦେଖେଇକି ମହାନତା ଦେଖାଉଛନ୍ତି, ଆଉ କେତେ ଜଣ ଏମିତି ଅମାନସିକତା କରୁଛନ୍ତି।